ଦିନେ ମୁଁ କବିତା ଲେଖି ବସିଲି, ଲେଖୁ ଲେଖୁ ଲେଖିଦେଲି ତୁମେ ବୋଲି। ତାପରେ ଭାବିଲି ତୁମେ କିଏ, ସାଙ୍ଗମାନେ କହିଲେ ତ ପ୍ରେମିକ ସିଏ। ତାପରେ ଲେଖିଦେଲି ଦୁଇ ଅକ୍ଷର, ତୁମଠାରୁ ଅଛି ଅବା କିଏ ସୁନ୍ଦର। ଚାଲିଲେ ତୁମ ପାଦ ଶବ୍ଦ ଶୁଣି ଜହ୍ନ ଯେ ହସି ଉଠେ, ସେଥିପାଇଁ ତୁମ ନାଁ ସିଏ ଅଠେ। ଲେଖିଦେଲି ଦୁଇ ଅକ୍ଷର, ତୁମ ଭଳି କିଏ ଅଛି ଅବା ଅତି ନିଜର। ତୁମ ଭଳି ଚାଲିବାର ବାଟ ଯେ ଅମର, ତୁମ ସାଥେ ଚାଲି ଚାଲି ଯିବା ପାଇଁ ଇଚ୍ଛା ଯେ ମୋର। କାହିଁ କାହିଁ କେତେ ଦିନ ଅନାଇ ବସିଛି, କାହିଁ କାହିଁ କେତେ ରାତି ଚାହିଁ ମୁଁ ବସିଛି। ଆସିବ ଆସିବ ତୁମେ ବୋଲି, ହେଲେ ଆସିଲ ନାହିଁ। ଦିନେ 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 ଆସିବ, ସତରେ ଆସିବ ମୋ ପାଖକୁ। ସେଦିନ ହିଁ ପ୍ରେମିକ ସାଜିବ, ସ୍ୱାମୀ ସାଜିବ ସବୁ ଦିନକୁ। ସେଥିପାଇଁ ତୁମକୁ ମୁଁ ଝୁରି ବୁଲେ, ସେଥିପାଇଁ ତୁମକୁ ମୁଁ ଖୋଜି ବୁଲେ। ଦିନେ ନା ଦିନେ ଆସିବ, ମୁଁ ଆସି ମୋତେ ପାଖେ ବସିବ।